କରୋନା ସଂକଟ କାଳରେ ବିଭିନ୍ନ ଲୋକ ଚିହ୍ନତନ ପ୍ରକାରେ ଚଳି ଯାଉଛନ୍ତି, କିନ୍ତୁ କିନ୍ନରମାନଙ୍କ ଅବସ୍ଥା ଅସମ୍ଭାଳ ହୋଇପଡ଼ିଛି। ଏମାନେ ଲୋକଙ୍କ ଘର ଘର ବୁଲି ବଧାଇ ଗାଇ ବା ଟ୍ରେନ୍ରେ ନାଚି ଗାଇ ଚଳି ଯାଉଥିଲେ। ଏବେ ବାହାରକୁ ବାହାରିବା ମନା ଥିବାରୁ ସେମାନଙ୍କ ଜୀବନ ଜୀବିକା ଏବେ ସଙ୍କଟରେ। ଲକଡାଉନ୍ ଯୋଗୁଁ ଏବେ କିନ୍ନରଙ୍କ ଜୀବନର ରଙ୍ଗ ଫିକା। କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ଲାଗିଛି ଲକଡାଉନ, ସମସ୍ତଙ୍କୁ ଘରେ ରହିବାକୁ କୁହାଯାଇଛି। ଏଭଳି ସ୍ଥିତିରେ କିନ୍ନରମାନଙ୍କ ପକ୍ଷରେ ଦିନକୁ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଛି। ସରକାରଙ୍କ ପକ୍ଷରୁ ଚାଲୁଥିବା ବିଭିନ୍ନ ସାମାଜିକ ଯୋଜନାର ଲାଭ ଏମାନଙ୍କୁ ମିଳୁନାହିଁ। ଲକଡାଉନ୍ ପରିସ୍ଥିତିରେ ବିଭିନ୍ନ ଅଞ୍ଚଳର ଗରିବ ଗୁରୁବାଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଯୋଗାଯାଉଛି, କିନ୍ତୁ କିନ୍ନରମାନଙ୍କୁ ଏହି ଯୋଜନାର ଲାଭ ମିଳୁନାହିଁ। ଗୟା ଜିଲ୍ଲାର ଏ ସ୍ଥାନରେ ପ୍ରାୟ 50ରୁ ଅଧିକ କିନ୍ନର ରହନ୍ତି। ଏମାନଙ୍କ ପାଇଁ ନା ରାସନ କାର୍ଡ଼ର ସୁବିଧା ଅଛି, ନା ଅନ୍ୟ କୌଣସି ଯୋଜନାର। କେତେକଙ୍କ ପାଖରେ ଭୋଟର କାର୍ଡ଼ ଓ ଆଧାର କାର୍ଡ଼ ତ ଅଛି, କିନ୍ତୁ ବାକିମାନଙ୍କ ପାଖରେ ସେତକ ବି ନାହିଁ। ଗତ 10 ବର୍ଷ ହେଲା ଏମାନେ ଭଡ଼ା ଘରେ ରହୁଛନ୍ତି, କିନ୍ତୁ ଲକଡାଉନ୍ ଯୋଗୁଁ ଘର ଭଡ଼ା ଦେବାକୁ ବି ପଇସା ନାହିଁ। କାମ ମିଳୁନଥିବାରୁ ଧାର କରଜ କରିବାକୁ ବାଧ୍ୟ ହେଉଛନ୍ତି। हम लोग एक टाइम खाते हैं, एक टाइम सोचते हैं कि क्या खाएं। हम कहना चाहते हैं सरकार से कि हम लोग को भी उतना ही समाज में इज्जत देना चाहिए जितना कि बाकी सब लोग को दिया जाता है। गयार वार्ड नंबर 3 रो काउंसलर को घरे रहउछंती माने। काउंसलर को कहबा कथा जे पर्यंत काम मिलुथला से पर्यंत भडा नेउथलु, एबे मानंकर काम नाही तो भडा भी नेबु नाही। ତେବେ ସରକାର ଓ ପ୍ରଶାସନ ନିକଟରେ ସେ ଦାବି କରିଛନ୍ତି ଯେ ଗରିବ ଲୋକଙ୍କୁ ଯେମିତି ରାସନ ବଣ୍ଟା ଯାଉଛି, କିନ୍ନରମାନଙ୍କୁ ମଧ୍ୟ ସେମିତି ଦିଆଯାଉ। କଲେକ୍ଟର ସାହେବ ହୁଏ ଯେ ବି ହେ ମନୁ କି ଇନ ଲୋକେ ସୁବିଧା ମିଳନା ଚାହି ହମେ ହି କହେଙ୍ଗେ। ଲକଡାଉନରେ ଗରିବଙ୍କ ପାଇଁ ଆଗେଇ ଆସିଥିବା ସହାୟତା ରାହତ କିନ୍ନରଙ୍କ ଆଡ଼କୁ ବି ବଢ଼ିବା ଦରକାର। ଏମାନେ ବି ଏବେ ସରକାର ଓ ପ୍ରଶାସନର ସହାୟତା ଅପେକ୍ଷାରେ ଦିନ କାଟୁଛନ୍ତି। ये लोग सरकार और स्थानीय समाज सेवी से मदद की आस लेकर बैठे हैं। जरूरी है हमारे समाज के इस अंग को भी मदद की जाए। न्यूज 18 भी आप लोगों से अपील करता है कि आप भी आगे आकर इन्हें मदद करें। एलन लिली, न्यूज 18, गया।